ନମସ୍କାର, ମୋ ନାଁ ସୁକାନ୍ତ ମାଡ଼କାମି, ବାପାଙ୍କ ନାଁ ସନ୍ତୋଷ ମାଡ଼କାମି, ଗ୍ରାମ ପାଡ଼ଗାନପଲ୍ଲୀ, ପଞ୍ଚାୟତ ଉଣ୍ଡୁଗଣ୍ଡା, ବ୍ଲକ ପଡ଼ିଆ, ଜିଲ୍ଲା ମାଲକାନଗିରି। ଗତ କରାଚୁଟିରେ ମହିଳା ଶ୍ରମଜୀବୀ ସଂଗଠନ ଏକ କାମାଲକା କ୍ୟାମ୍ପ କରିଥିଲେ। ସେଥିମଧ୍ୟରୁ ମୋ ପାଖରେ 15 ଜଣ ପିଲା ପାଠ ପଢ଼ିବାକୁ ଆସୁଥିଲେ। ସେଥିମଧ୍ୟରୁ କିଛି ପିଲା ଅକ୍ଷର ଚିହ୍ନି ପାରୁନଥିଲେ, ଶବ୍ଦ ଚିହ୍ନି ପାରୁନଥିଲେ, ଆଉ କିଛି ପିଲା ଗଳ୍ପ ପଢ଼ି ପାରୁନଥିଲେ। ସେଇ ପିଲାମାନଙ୍କୁ ମୁଁ ପାଠ ପଢ଼େଇବାରୁ ପିଲାମାନେ ଅକ୍ଷର ଚିହ୍ନିଲେ, ଶବ୍ଦ ଚିହ୍ନିଲେ, ସଂଖ୍ୟା ଚିହ୍ନିଲେ। ଆଉ ସେଇ ପିଲାମାନଙ୍କୁ ମୁଁ ଗୀତ ମାଧ୍ୟମରେ, ଖେଳ ମାଧ୍ୟମରେ ମୁଁ ପାଠ ପଢ଼େଇଲି। ସେଥିପାଇଁ ପିଲାମାନେ ଆଗ୍ରହ ସହିତ ପାଠ ପଢ଼ିବାକୁ ମୋ ପାଖକୁ ଆସୁଥିଲେ। ଆଗାମୀ ବର୍ଷ ଯଦି ଏ ମହିଳା ଶ୍ରମଜୀବୀ ଯଦି ଏଇ ସଂଗଠନ କରିବେ ହେଲେ, ଆଗାମୀ ବର୍ଷ ମୁଁ ସଂଗଠନକୁ ସାହାଯ୍ୟ କରିବି।